ଯାଜପୁର ଜିଲ୍ଲା ଧର୍ମଶାଳା ଦ୍ୱାରକା ବିଦ୍ୟୁତ୍ ବିଭାଗର କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ହେମନ୍ତ କୁମାର ଦାସଙ୍କ ଆଜି ପରଲୋକ ହୋଇଛି। ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ନେଉଳପୁର ବିଦ୍ୟୁତ୍ ବିଭାଗର ଜୁନିୟର ଇଞ୍ଜିନିୟର ଗୌରୀ ଶଙ୍କର କରଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନେଉଳପୁର ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ହାତରେ କ୍ୟାଣ୍ଡେଲ୍ ଧରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ସ୍ୱର୍ଗତ ଦାସଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଦୀର୍ଘ 5 ବର୍ଷ କାଳ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିଲେ। ସେ ଜଣେ ନିଷ୍ଠାଭାଷୀ ମାନବ ପ୍ରେମୀ ଥିଲେ। ଆଜି ଏହି ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସହଯୋଗୀ। ବିଦ୍ୟୁତ୍ ବିଭାଗ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି ନେଉଳପୁର ବିଦ୍ୟୁତ୍ ବିଭାଗର ଜୁନିୟର ଇଞ୍ଜିନିୟର ଗୌରୀ ଶଙ୍କର କର କହିଥିଲେ। ବ୍ୟୁରୋ ରିପୋର୍ଟ ପ୍ରଭାତୀ ନ୍ୟୁଜ୍ ଲାଇଭ୍।